ପିଆଜ, ଆଳୁ, ଟମାଟୋ, ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ମୁଁ ଜିରା ନେଇଛି। ଏବେ ଆମେ କଡ଼େଇ ବସେଇବା, ତେଲ ଦେଇଦେବା। ତେଲ ଗରମ ହେଲେ ଆଳୁ ଦେଇଦେବା। ଆଳୁରେ ଟିକେ ସାମାନ୍ୟ ଲୁଣ ଦେଇକି ଏପଟ ସେପଟ କରିବା। ଆଳୁ ଜଲ୍ଦି ଭାଜି ହେଇଯିବ, ଟିକେ ସିଝି ବି ଯିବ। ଏବେ ହେଇଯାଇଛି, ବାହାର କରିନେଲି। ଲଙ୍କା, ଡାଲଚିନି, ଅଳେଇଚ, ତାପରେ ପିଆଜ ଦେଇଦେଲି। ତାକୁ ଭଲରେ ଏପଟ ସେପଟ କରିବା। ଦେଖନ୍ତୁ, ମୋର ପିଆଜଟା ବି ହେଇ ଆସିଲାଣି। ଟମାଟୋ ଦେଇଦେବା। ଟମାଟୋ ଦେବା ପରେ ଏବେ ଦେଇଦେବା କିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ମିକ୍ସ କରିବା ଭଲରେ। ତାପରେ ମସଲା ମୁଁ ଦେଇଦେଇଛି। ମସଲା ଦେଇ ତାକୁ ଏପଟ ସେପଟ କରିବା। ହାଲକା ପାଣି ଦେଇଦେବା। ତାପରେ ଆମର ଧନିଆ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଏବେ ଟିକେ ମିଟ୍ ମସଲା ଦେଇଦେଲି। ତାପରେ ଜଷ୍ଟ ପାଣି ଦେଇଦେଲି। ତାକୁ ଭଲରେ ମିକ୍ସ କରିବା, ଘୋଡ଼େଇ ଦେବା ଟିକେ। 2 ମିନିଟ୍ ହେଇଗଲା, ପୁଣି ଆଉ ଥରେ ତାକୁ ମିକ୍ସ କରିବା। ଏପଟ ସେପଟ କରି ପୁଣି ଘୋଡ଼େଇ ଦେବା। ପୁଣି ଦେଖନ୍ତୁ, ଆଉ ଟିକେ ପାଣି ଦେଇ ତାକୁ ପୁଣି ଆଉ 5 ମିନିଟ୍ ପାଇଁ ବସେଇଦେଲି। ସେ ଭଲରେ ମସଲା କଷି ହେଲେ ମାଂସଟା ଭଲ ଟେଷ୍ଟ ହେବ। ପୁଣି ଆଉ ଥରେ ମୁଁ ବାହାର କରିକି ତାକୁ ଦେଖିନେଲି। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଯାଇଛି। ଏବେ ମସଲା ଏକଦମ ରେଡ଼ି। ଏବେ ଆମେ ଚିକେନ୍ ବାହାର କରିନେଲି। ଚିକେନ୍କୁ ଭଲରେ ଧୋଇ ନେବା। ଚିକେନ୍କୁ ଆଗ ଭଲରେ ପରିଷ୍କାର କରି ଧୋଇ ନେବା। ଧୋଇ ନେଇଛି। ଏବେ ଦେଖନ୍ତୁ, କିଛି ତେଲ ଦେଇଦେଲି ମ୍ୟାରିନେଟ୍ କରିବା ପାଇଁ। ତେଲ ଦେଇଦେଲି, ସୋରିଷ ତେଲ ଦେଲି। ଏବେ ଟିକେ ଲୁଣ ଦେଇଦେଲି। ତାପରେ କିଛି ହଳଦୀ ଦେଇଦେଲି, କିଛି ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲରେ ଏବେ ମିକ୍ସ କରିବା। ମିକ୍ସ କରି ତାକୁ 20 ମିନିଟ୍ ଘୋଡ଼େଇ, ଘୋଡ଼େଇଲେ ଘୋଡ଼େଇ ପାରିବେ, ନହେଲେ ଏମିତି ବି ମିକ୍ସ କରି ରଖିଦେବେ। 20 ମିନିଟ୍ ତାକୁ ରଖିଦେଲେ ସେ ମାଂସଟା ଭଲ ଟେଷ୍ଟ ହେବ। ତାକୁ ମୁଁ ଦେଖନ୍ତୁ, ଭଲରେ ମୋର ମିକ୍ସ କରିନେଲି। ଏବେ ହେଇଯାଇଛି ମିକ୍ସ। ତାକୁ ମୁଁ 20 ମିନିଟ୍ ରଖିଦେଇଥିଲି। ଏପଟେ ମୋର ମସଲାଟା ବି ରେଡ଼ି ହେଇଯାଇଛି। ଏବେ ଚିକେନଟାକୁ ମସଲାରେ ଦେଇଦେଲି। ମସଲାରେ ଦେଇକି ତାକୁ ହାଲକା ଏପଟ ସେପଟ ଟିକେ କରିନେବା, ଯେମିତି ମସଲାଟା ସବୁଆଡ଼େ ମିଶିଯିବ ଭଲରେ ଚିକେନ ଚିକେନ ଦେହରେ। ଏବେ ଦେଖନ୍ତୁ, ଚିକେନ ଦେହରେ ମସଲା ଭଲରେ ମିଶିଯାଇଛି। ଏବେ ତାକୁ ଆମେ ମିଡ଼ିଲ୍ ଫ୍ଲେମ୍ରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଯାଇଛି। ପୁଣି କାଢ଼ିକି ତାକୁ ଆଉ ଥରେ ମିକ୍ସ କରିନେଲି। ମିକ୍ସ କରି ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେଲି। ପୁଣି ଆଉ 10 ମିନିଟ୍ ପରେ ପୁଣି ତାକୁ ଆଉ ଥରେ ଭଲରେ ମିକ୍ସ କରିଦେଲି। ପୁଣି ଘୋଡ଼େଇ ଦେଲି। ପୁଣି ଦେଖନ୍ତୁ, ତାର ପାଣି ବାହାରି ଆସିଲାଣି। ଏବେ ଆଉ ଥରେ ଭଲ ଟିକେ ମିକ୍ସ କରିଦେବା। ମିଡ଼ିଲ୍ ଫ୍ଲେମ୍ ରଖିବେ, ବେଶୀ ହାଇ କରିବେନି। ପୁଣି ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେବି। ଏବେ ଏବେ ଆଳୁ ଦେଇଦେଲି। ଆଳୁ ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ପୁଣି ପାଣି ଦେଇଦେବା। ଦେଖନ୍ତୁ, ଭଲରେ ମିକ୍ସ କରିଦେଇଛି। ଏବେ ତାକୁ ପୁଣି ଘୋଡ଼େଇ ଦେଲି। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ପୁଣି ମାଂସଟାକୁ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ମାଂସ ମୋର ଏକଦମ ଲାଗିନି କେଉଁଠି, ପୁରା ଭଲ ଅଛି। ଏବେ ହାଲକା ପାଣି ଦେଇଦେଲି। ଯେତିକି ଝୋଳ ଗ୍ରେଭି ଲାଗିବ, ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ମୁଁ ଅଳ୍ପଟା ପାଣି ଦେଇ ତାକୁ ପୁଣି 2 ମିନିଟ୍ ଛାଡ଼ି ଦେଇଛି। 2 ମିନିଟ୍ ପରେ ପୁଣି ତାକୁ ବାହାର କରିକି ଆଉ ଥରେ ମିକ୍ସ କରିନେଲି। ଏବେ ହାଲକା ଯେତିକି ଝୋଳ ଦରକାର, ସେତିକି ପାଣି ଦେଇଦେବି। ଦେଖନ୍ତୁ, ବାସ୍ ଅଳ୍ପ ପାଣି ଦେଲେ ଝୋଳ ଟେଷ୍ଟ ଭଲ ରହିବ। ବେଶୀ ପାଣି ଦେଲେ ମାଂସଟା ଏତେ ଟେଷ୍ଟ ରହିବନି। ତ ଅଳ୍ପ ପାଣି ଦେବି। ତାକୁ ମିଡ଼ିଲ୍ ଫ୍ଲେମ୍ରୁ ଟିକେ ହାଇ ଫ୍ଲେମ୍ କରିଦେବା। ତାକୁ ଭଲରେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ମାଂସ ଭଲରେ ଫୁଟୁଛି ପାଣିଟା। ତ ତାକୁ ଟିକେ ଚଲେଇ ଦେବା, ନହେଲେ ଲାଗିଯିବ ତଳେଟା। ତାକୁ ଟିକେ ଭଲରେ ଚଲେଇ ଦେବା। ଯେହେତୁ ଆଳୁ ଦିଆହେଇଛି, ପାଣିଟା ଜଲ୍ଦି ଟାଣ ନେବ। ତାକୁ ଚଲେଇ ଦେଲି ଟିକେ। ପୁଣି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମାଂସ ରେଡ଼ି ହେଇଯାଇଛି। କଲର୍ଟା କେମିତି ହେଇଛି, କମେଣ୍ଟରେ ଜଣାଇବେ।